ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଫ୍ୟାନ୍ ସବୁଠି। ଲୋକେ ତାଙ୍କର ଗୋଟିଏ ଗୋଟିଏ ଝଲକ ପାଇଁ ଦିବାନା। ଖାଲି ଭାରତ କାହିଁକି, ଭାରତ ବାହାରେ ମଧ୍ୟ କୋହଲିଙ୍କ କ୍ରେଜ୍ କିଛି କମ୍ ନୁହେଁ। ଗତକାଲି ଗୋଟିଏ ଏମିତି ଘଟଣା ଘଟିଛି ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ତେବେ ନ୍ୟୁଜ୍ଟା ଟିକେ ଅଲଗା। କୋହଲିଙ୍କୁ ୱେଷ୍ଟଇଣ୍ଡିଜ୍ କ୍ରିକେଟରଙ୍କ ମା ହଗ୍ କରିଛନ୍ତି। ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପୋର୍ଟ ଅଫ୍ ସ୍ପେନ୍ରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଚାଲିଥିବା ବେଳେ ଏଭଳି ଭିଡିଓ ସାମ୍ନାକୁ ଆସିଛି ଯାହା ଉଭୟ ଦେଶର କ୍ରିକେଟ୍ ପ୍ରେମୀଙ୍କୁ ଖୁସି କରାଇଛି। ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ପୋର୍ଟ ଅଫ୍ ସ୍ପେନ୍ରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଚାଲିଛି। ତେବେ ଏତିକି ବେଳେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି ଯାହା କ୍ରିକେଟ୍ ପ୍ରେମୀଙ୍କୁ ବେଶ୍ ଖୁସି କରାଇଛି। ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ଭାରତୀୟ ଟିମ୍ ବସ୍ ଯୋଗେ ହୋଟେଲକୁ ଫେରୁଥିଲେ ସେତେବେଳେ ଏକ ହାର୍ଟ ଟଚିଂ ଦୃଶ୍ୟ ଦେଖିବାକୁ ମିଳିଥିଲା। ବସ୍ ଆଗରେ ବିରାଟ କୋହଲିଙ୍କୁ ଅନେଇ ବସିଥିଲେ ୱେଷ୍ଟଇଣ୍ଡିଜ୍ର ୱିକେଟ୍ କିପର ଜୋଶୁଆ ଦା ସିଲ୍ଭାଙ୍କ ମା। ଯେତେବେଳେ ବିରାଟ ବସ୍ରୁ ତଳକୁ ଓହ୍ଲାଇଥିଲେ ସେ ତୁରନ୍ତ ତାଙ୍କ ପାଖକୁ ଯାଇ ତାଙ୍କୁ ହଗ୍ କରିଥିଲେ ଏବଂ ତାଙ୍କ ଗାଲକୁ ସ୍ନେହରେ କିସ୍ କରି ପକାଇଥିଲେ। ବିରାଟ କୋହଲିଙ୍କୁ ଭେଟିବା ପରେ ଜୋଶୁଆ ଦା ସିଲ୍ଭାଙ୍କ ମା ବହୁତ ଖୁସି ଥିବା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି। ସେ ବିରାଟଙ୍କ ସହ କିଛି ସମୟ କଥା ହେବା ପରେ ବିରାଟ ମଧ୍ୟ ତାଙ୍କ ସହିତ କଥା ହୋଇଛନ୍ତି। ତାପରେ ଉଭୟ ଫଟୋ ମଧ୍ୟ ଉଠାଇଛନ୍ତି। ଏହି ଫଟୋ ଏବେ ଇନ୍ଷ୍ଟାରେ ଭାଇରାଲ ହେବାରେ ଲାଗିଛି। ତେବେ ପ୍ରଥମ ମ୍ୟାଚ୍ରେ ହିଁ ୱିକେଟ୍ କିପର ଜୋଶୁଆ ଦା ସିଲ୍ଭା କୋହଲିଙ୍କୁ ଜଣାଇଥିଲେ ଯେ ମୋ ମା ତୁମର ବହୁତ ବଡ଼ ଫ୍ୟାନ୍, ସେ ତୁମକୁ ନିଶ୍ଚିତ ଦେଖା କରିବାକୁ ଆସିବେ। ସେପଟେ ବିସିସିଆଇ ଏକ ଭିଡିଓ ସେୟାର କରିଛି ଯେଉଁଥିରେ ଜୋଶୁଆଙ୍କ ମା ସ୍ପଷ୍ଟ ଭାବେ କହିଛନ୍ତି, ମୁଁ ତୁମକୁ ନୁହେଁ ବିରାଟକୁ ଭଲ ପାଏ, ତୁମେ ମୋ ପୁଅ, କିନ୍ତୁ ଏକଥା ବି ମନେ ରଖ ବିରାଟ ବି ମୋ ପୁଅ ବୋଲି ଜୋଶୁଆଙ୍କ ମା ହସି ହସି କହିଛନ୍ତି। ଏହି ଭିଡିଓକୁ ସମସ୍ତେ ବେଶ୍ ପସନ୍ଦ କରିଛନ୍ତି। ବିରାଟକୁ ଏମିତି ଭଲ ପାଇବା ବିଦେଶରେ ମିଳିଥିବାରୁ ଇଣ୍ଡିଆରେ ଫ୍ୟାନ୍ମାନେ ଭାରି ଖୁସି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।